ଆମ ଲୁଣ ଅଛି ଲୁଣ ହଁ। ଲୁଣ ଟିକେ ସାଇଡ୍ ନେଇକି ଆସ ଆଣ ଆଣ ବଢିଆ ଜିନିଷ ତମକୁ ଦେଖିବି ଆରେ କୁଆଡେ ଗଲୁ କୁଆଡେ ଟିକେ ଶୁଣିଲୁ ଶୀଘ୍ର କଣ ହେଲା ଯାଉଛି ଆରେ ଶୀଘ୍ର ଟିକେ ଆବା ବଢିଆ କଥା ଅଛି କଣ କହୁଛ? ଆରେ ଘରେ କିଛି ଫଳ ଅଛି ହଁ ଅଛି କଣ ହେଲା କି? କୋଉ ଫଳ ଅଛି ସେଉ ଅଛି ଅଙ୍ଗୁର ଅଛି କମଳା ଅଛି କଣ ହେଲା କି? ସେଉ ଅଛି ଅଙ୍ଗୁର ଅଛି କମଳା ଅଛି ସେଉଟା ନେଇକି ଆସ ସେଉ ସେଉ ଜଲ୍ଦି ଜଲ୍ଦି ବଢିଆ ଜିନିଷଟା ତମକୁ ଦେଖେଇବି ହଁ ସେଉ ଆଣିଲି କଣ ହବ ଯେ? ସେ ସେଉକୁ ଗୋଟେ ପ୍ଲେଟରେ 4 ଫାଳ କରିକି ଆଣ ହେଲା ମନେ ରଖ 4 ଫାଳ କରିକି ଆଣ ଯା ନିଅ ଆଣିଲ ନା ହୁଁ। ଲୁଣ ଅଛି ଆମର ଲୁଣ ହଁ ଲୁଣ ଗୋଟେ ସାଇଡ୍ ରଖ ବଢିଆ ଜିନିଷ ଦେଖେଇବି ଆଣ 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 ସାଙ୍ଗେ ସାଙ୍ଗେ ଆଣ ହଉ ଠିକ ଅଛି ବଢିଆ ଜିନିଷ ଦେଖେଇବି ଆଣ ଆଣିଲି ଆଣିଲ ନା ହଁ ତାକୁ ପ୍ଲେଟଟା କେମିତି ଧର କେମିତି ଧରୁନ ଧର ମୋଡ଼ିକି ଆଣ ମୋଡ଼ିକି ଆଣ कैसे कैसे लोग रहते हैं ଯା यार यहाँ पर साला तुमको पागल कुत्ते का गाड़ी उठा के ले ତ जाएगा ଏଇଥିପାଇଁ बता ମତେ रहा है ଏତେ ଡରେଇ ଦେଇଥିଲ ଓହୋ ଡରି ଯାଇଥିଲ କି ମୁଁ ଭାବିଲି ଫୋନ ରେ ତମେ ଦେଖୁଛ କିଛି ଗୋଟେ ବୋଧେ ଯାଦୁ ଫାଦୁ କରିବ କି କଣ ଇଏ ବା ଯାଦୁ ଭଲରେ କହିଥିଲେ ତ ମୁଁ ଦେଇ ଦେଇଥାନ୍ତି ନା ଭଲରେ କେହି मारो ଶୁଣୁନି मुझे मारो मारो मुझे मारो मारो ପାଗଳ नहीं ପାଗଳ मुझे ତମେ और ତ मारो ପାଗଳ यार ହବ लेकिन ମତେ यार ବି ପାଗଳ बहुत हो କରିଦବ रहा है ହଁ ହଉ नहीं